କଣ ଏ ପୋଖରୀ କୂଳରେ ବସିକି ପୋଖରୀକି ଟେଳା ଫିଙ୍ଗୁଛୁ ଆ ଘରକୁ ଯିବା। ମୁଁ ଗୋଟେ କଥାଟା ହଉଛି ଏଇ ଶ୍ରାବଣ ମାସରେ ଉଦୁଉଦିଆ ଖରାରେ କେମିତି ବୋଲବମ୍ ଯିବା ଟୋପାଟେ ହେଲେ ବର୍ଷୁ ନାହିଁ ଏଇ ବର୍ଷା। ର ମୁଁ ବର୍ଷାକୁ ଗୋଟେ ରିକ୍ୱେଷ୍ଟ କରୁଛି, ସିଏ ଦେଖିବା କଣ କହୁଛି ଆଉ। ଆଲୋ ଏ ବର୍ଷା, ତୁ କଣ ଭୁଲିଗଲୁ ସେଦିନର କଥା? ଆଲୋ ଆର ବର୍ଷ ତୁ ବର୍ଷିଥିଲୁ ଯେ ଆମ ଘରେ ଗୋଟେ କାଣ୍ଡ ନଡ଼ିଆ ପଶିଲା। ତୁ କଣ ଏ ବର୍ଷ ବରଷିବୁନି? ମୋ ଭାଇଟା କହୁଛି ବୋଲବମ୍ ଯିବ, ଆଲୋ ଟିକେ ବରଷି। ତୁ ଏମିତି ଡାକୁଛୁ ଯେ ବର୍ଷାର ବାପା ବି ଆସିଲେ ଶୁଣିବେ। ମୁଁ ବୋଲବମ୍ କଣ ଯିବି? ର ମୁଁ ତାକୁ ଗୋଟେ ଭେଲିଆନ୍ ଟୋନ୍ରେ ଡାକୁଛି, ଦେଖିବା କଣ କହୁଛି ଆଉ। ଏଇଟା ସିଓର ଶୁଣିବ। ଆଲୋ ଏ ବର୍ଷା, ପିଇଦେଲୁ? ଆଲୋ ବରଷ, ମୋ ଭାଇଟା କହୁଛି ବୋଲବମ୍।